ୱାନ୍ସ କିଛି ମାନେ ଦିନ ପଳେଇଲା ପରେ ସାର୍ ବଡିର ଓନ୍ଲି କ୍ଷତ ବିକ୍ଷତରୁ ହିଁ ଜାଣିପାରିବେ ଯେ ପ୍ରି ପୋଷ୍ଟମର୍ଟମ ମାନେ ଯୋଉଟା ମଲା ପରେ କି ମଲା ପୂର୍ବରୁ ଯେତେ ଯାହା ହେଇଥିଲେ ବି ଆଉ ଆଉ କିଛି ଜଣାପଡ଼ିବ ନାହିଁ ରେପ୍ ହେଇଥିଲେ ବି କିଛି ଜାଣିପାରିବେ ନାହିଁ ଓନ୍ଲି ଖାଲି ଇଞ୍ଜୁରି ମାନେ ଯୋଉ ପ୍ରାଇଭେଟ ପାର୍ଟସ୍ ର ଇଞ୍ଜୁରି ବୁଝିପାରିଲି ମାନେ ସେଇଟା ବି ମଲା ପୂର୍ବରୁ ମଲା ପରେ ଦୁଇଟି ଜାଗା ଡିଫରେନ୍ସ ଅଛି ଡିଫରେନ୍ସ ପାଇବି କାହିଁକିନା ସିମେନ୍ସ ଥିଲେ ବି ଜାଣିପାରିବେନି।